हाय फ्रेंड्स नमस्कार। देखो तो ओडिशा पुलिस रो सिविल कॉन्स्टेबल फिजिकल केबे हबो कहीं ना देखो तो वर्तमान एग्जाम सरी गला ने आंसर की आसी सारा तो ओडिशा पुलिस देखो तो गोटे एमती ये से बहुत जल्दी फिजिकल कर दिए तो आपण माने माइंड रे सेट कर चलंतु जे एग्जाम रो 15 टू 25 डेज भितर आपणकर फिजिकल हो जीवो। ଏଇଟା ଆପଣ କାହିଁକି ମାନେ ଭାବିକି ରଖି ଚାଲିବେ କାହିଁକିନା ଏତିକି ରଖିଲେ ଆପଣଙ୍କ ପ୍ରିପାରେସନ୍ ଠିକ୍ ରହିବ। ଏମିତି ନୁହେଁ ଯେ ଆପଣ ଭାବିଦେବେ ମାସେ ଟାଇମ୍ ଦେବ କି ଦେଢ଼ ମାସ ଦେବେ ଦୁଇ ମାସ ଦେବେ ଏମିତି ଭାବିବା ଦ୍ୱାରା ଆପଣ ୱିକ୍ ହେଇଯିବେ ବୁଝିପାରୁଛନ୍ତି ନା ନାହିଁ। ତେଣୁକରି ମାଇଣ୍ଡରେ ରଖିକି ଚାଲନ୍ତୁ 15 ରୁ 25 ଡେଜ୍ ଏ ଭିତରେ ଆପଣଙ୍କର ଫିଜିକାଲ୍ ହେଇଯିବ। ତେଣୁକରି ଯଦି ଆପଣ ଫିଜିକାଲ୍ ପାଇଁ ଏବେଠୁ ପ୍ରାକ୍ଟିସ୍ କରୁଛନ୍ତି ଆଗରୁ କରିନାହାନ୍ତି ତଥାପି ବର୍ତ୍ତମାନ ସମୟ ଅଛି ଦିନକୁ ପୁରା 2 ଟାଇମ୍ ପ୍ରାକ୍ଟିସ୍ କରି 2 ଟାଇମ୍ସ ପ୍ରାକ୍ଟିସ୍ କରି ଆପଣଙ୍କ ଫିଜିକାଲ୍କୁ ଠିକ୍ ଟାଇମିଂ ଭିତରେ ଆଣନ୍ତୁ। ଯଦି ଆପଣଙ୍କର ହେଉନି 7 ମିନିଟ୍ 8 ମିନିଟ୍ ଲାଗୁଛି ତ ମନେ ରଖନ୍ତୁ ମର୍ଣ୍ଣିଂରେ ଆପଣ 5 ରୁ ଯେତେ ଅଧିକ ମାରିଲେ ଚଳେ କିନ୍ତୁ ମିନିମମ୍ 5 କିଲୋମିଟର ମାରନ୍ତୁ ଟିକିଏ ଭଲ ଭାବରେ ମାରନ୍ତୁ। ଆଉ ରନିଂ ମାରିସାରିଲା ପରେ ସଦାବେଳେ 100 ମିଟର 4ଟା ମାରିବେ। ଏଇଟା ଦେଖନ୍ତୁ ମୋର ଗୋଟେ ଆଡ଼ଭାଇସ୍ କାହିଁକିନା ଏଇଟା ମୁଁ ଯେତେ ପିଲାଙ୍କୁ ପ୍ରାୟ ପିଲାଙ୍କୁ କହିଛି ଏଇ ସିଚୁଏସନ୍ ଏଇ ଯେଉଁ ଟ୍ରିକ୍ଟା ସେମାନେ ୟୁଜ୍ କରୁଛନ୍ତି ଆଉ ଠିକ୍ ମାନେ ଟାଇମିଂ ଭିତରେ ପଳେଇ ଆସିଛି ରନିଂଟା 5 କିଲୋମିଟର ଆଉ ଇଭିନିଂରେ 2 କିଲୋମିଟର ମାରନ୍ତୁ ଆଉ ଲାଷ୍ଟରେ ସଦାବେଳେ 100 ମିଟର 4ଟା ମାରିବେ। ଏମିତି ଦେଖନ୍ତୁ ମାରନ୍ତୁ ଦେଖନ୍ତୁ 5 ଦିନ ମାରନ୍ତୁ ତାପରେ ଗୋଟେ ଟେଷ୍ଟ ଦେବେ ଆପଣଙ୍କର ଯେତିକି ମିନିଟ୍ରେ ମାରୁଥିଲେ ତା ଭିତରେ ଆପଣଙ୍କର କମିଛି ନା ନାହିଁ ମୁଁ ଦେଖନ୍ତୁ ଗ୍ୟାରେଣ୍ଟି ଦେଇ କହିବି ଆପଣଙ୍କର ଦେଖିବେ। 5 ଦିନ ଏମିତି କରନ୍ତୁ ଯେତିକି ଟାଇମିଂରେ ମାରୁଥିଲେ ତାପରେ ଦେଖିବେ ଆପଣ 45 ସେକେଣ୍ଡ ଭଳିଆ ସାଙ୍ଗେ ସାଙ୍ଗେ ରିକଭରି ମାନେ କମିଯାଇଥିବ। ଆଉ ଏମିତି 10 ଦିନ ଭଳିଆ କରିଦେଲା ମାନେ ଆପଣ ପାଖାପାଖି ବହୁତ ଭଲ ପୋଜିସନ୍କୁ ପଳାଇ ଆସିବେ। ତ ଫିଜିକାଲ୍ ଦେଖନ୍ତୁ ଆପଣ 15 ରୁ 25 ଦିନ ଭିତରେ ଟାର୍ଗେଟ୍ ଦେଖି ରଖି ଚାଲନ୍ତୁ ଫିଜିକାଲ୍ ଏ ଭିତରେ ରହିବ। ତ ଦେଖନ୍ତୁ ଆଉ ଯେଉଁମାନଙ୍କର କମ୍ ମାର୍କ ଅଛି ଯେଉଁ ଭାବୁଛନ୍ତି ହେବ କି ନାହିଁ ମୁଁ କହିବି ଯେ ଆପଣ ଟୋଟାଲ୍ ସେମିତି କିଛି ଭାବନ୍ତୁନି ଆପଣ ଆପଣଙ୍କ କାମ କରିଦେଇଛନ୍ତି ବାସ୍ ଅପେକ୍ଷା କରନ୍ତୁ ରେଜଲ୍ଟ କ'ଣ ଆସୁଛି। ଯଦି ରେଜଲ୍ଟ ଆସିଲା ଭଲ କଥା ଫିଜିକାଲ୍କୁ ରେଡ଼ି ରଖନ୍ତୁ ଫିଜିକାଲ୍ ଦେବେ କ୍ଲିଅର୍ କରିବେ। ଯଦି ରେଜଲ୍ଟ ନ ଆସୁଛି ନା ତାହେଲେ ଆପଣ ଫିର୍ ବି ଅପେକ୍ଷା କରନ୍ତୁ ସେକେଣ୍ଡ ଫେଜ୍ ଯଦି ଆସିବ ଆପଣଙ୍କ ନାଁ ଆସିଲା ତାହେଲେ ଭଲ କଥା। ଯଦି ବି ଯେଉଁ କ୍ୟାଣ୍ଡିଡେଟ୍ ବହୁତ କମ୍ ମାର୍କ ରଖିଛନ୍ତି ଯଦି ସେକେଣ୍ଡ ଫେଜ୍ ମାନେ ନେକ୍ସଟ ତା'ପରେ ଯଦି ନ ଆସିଲା ନା ତ କ'ଣ କରିବେ ନା ଷ୍ଟ୍ରଙ୍ଗ ରୁହନ୍ତୁ ମେଣ୍ଟାଲି କିଛି ନାହିଁ ଏଇ ଧରଟା ହେଇନି ନେକ୍ସଟ ପୁଣି ବାହାରିବ ଓଏସ୍ବି ବାହାରିବି ସେଇଥିରେ ଦେବି ଆଜି କମ୍ ମାର୍କ ରଖିଛି ଏବେଠୁ ପଢ଼ିବି ଅପ୍ ଟୁ ସେ ଏକ୍ଜାମ୍ ପର୍ଯ୍ୟନ୍ତ ଯେମିତି ଭଲ ସ୍କୋର କରିବି କାହିଁକିନା ଏଇ ପ୍ୟାଟର୍ନ ଏକ୍ଜାମ୍ ହେବ ଏଇଟା ହେଲା କଥା। ଆଉ ମନେ ରଖନ୍ତୁ ଭାବନ୍ତୁନି ଯେ ଅନ୍ୟ ଏତେ ପିଲା 80 70 90 ଏମିତି ମାର୍କ ରଖୁଛନ୍ତି ମୁଁ ଆଜି ଧର 20 30 ରଖୁଛି ମୁଁ କେମିତି ସେମାନଙ୍କୁ ଓଭରଟେକ୍ କରିବି ଏତେ ବାଟ କେମିତି ପହଞ୍ଚିବି କାହିଁକିନା ଯେଉଁ କ୍ୟାଣ୍ଡିଡେଟ୍ ଆଜି 70 80 ମାର୍କ ରଖିଛି ସିଏ ବି ଦିନେ ସେଇ 20 ମାର୍କରେ ଥିଲା ସିଏ ଆଜି ସେଇ 20 ପରିଶ୍ରମ କରି 70 80 ଯାଏଁ ଯାଇଛି। ସୋ ଆପଣ ବି ଯଦି ଆପଣ 20 30 ମାର୍କ ରଖୁଛନ୍ତି ଆପଣ ବି ସେଇଟା ପରିଶ୍ରମ କଲେ ସେଇ ଯାଏଁ ଯାଇପାରିବେ କିଛି ବଡ଼ କଥା ନୁହେଁ। ଏଇ ଯେଉଁ ଏକ୍ଜାମ୍ ଯେଉଁ କ୍ୱେଶ୍ଚିନ୍ ପାଠ ଯେଉଁ ଆସୁଛି ଏଇ ଯେଉଁ ଜିନିଷ ଏଇଟା ଆପଣ ଯଦି ମାନେ 3 4 ମାସ ଘରେ ବସି ପଡ଼ିବେ ମାନେ ପୁରା ଡେଲି ଦିନ ରାତି ଏକ କରିଦେବେ ଆପଣ ଦେଖିବେ 2 ମାସରେ 20 ମାର୍କ ଆଜି ରଖୁଛନ୍ତି ଆର 2 ମାସ ପରେ ଟେଷ୍ଟ ଦେଲେ ଆପଣ 90 ମାର୍କ ରଖିବେ କିଛି ବଡ଼ କଥା ନୁହେଁ। ସବୁ ଯେତେ ଆପଣ ଟଚର୍ ରହିବେ ସେତେ ଆପଣଙ୍କ ମାର୍କ ରହିବ ଏଇଟା ହେଲା ମ୍ୟାଟର୍। ତା'ପରେ ହେଲା ଯେଉଁ କ୍ୟାଣ୍ଡିଡେଟ୍ ମାନେ ସପୋଜ୍ ତାଙ୍କର ଏଜ୍ ପଳେଇଛି ଓ ସେ ପେୟାର ବି ନେକ୍ସଟ ଦେଇପାରିବେନି 30 ଭଳିଆ ହେଇଗଲାଣି ଏଜ୍ ମାନେ ପୋଲିସର ଯେତିକି ଏଜ୍ ମାର୍କ ସେଟାକୁ ସେ ଓଭରଟେକ୍ କରିସାରିଲେଣି ସୋ ସେମାନେ କ'ଣ କରିବେ ଦେଖନ୍ତୁ ପୁଣି ବାହାରିବ ଏକ୍ସାଇଜ୍ କନେଷ୍ଟବଳ ଏବେ ବାହାରିକି ଯାଇଛି ପୁଣି ବାହାରିବ ଏକ୍ସାଇଜ୍ କନେଷ୍ଟବଳ ଅଲରେଡ଼ି ବି ସେଇଟା ଭାକାନ୍ସି ଅଛି ବୋଲି ସେ ନୋଟିସ୍ ଆସିସାରିଛି ସେ ବି ବାହାରିଯିବ ବହୁତ ଜଲ୍ଦି ଆପଣ ତାକୁ ଆଖି ଆଗରେ ରଖି କାମ କରନ୍ତୁ କାହିଁକିନା ଏକ୍ସାଇଜ୍ କନେଷ୍ଟବଳ ଲେଖିଛନ୍ତି ଏଇ ଟାଇପ୍ର କେତେ 4ଟା ଫେଜ୍ରେ ସେ ପିଲାଙ୍କୁ ନେଇଥିଲା କାହିଁକିନା ତା'ର ଫିଜିକାଲ୍ ସେ କମ୍ପଲସରି ରଖିବ ସେ ସ୍ୱିମିଂ ରୁପିଂ 1600 ମିଟର ଏଇସବୁ ଜିନିଷ ରହିବ ନା ତେଣୁକରି ତା ଯେଉଁ କଟ୍ ଅଫ୍ଟା ସେ ବାଲାନ୍ସ ହୋଇଯିବ ତେଣୁକରି ଆମେ ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଏଜ୍ ଓଭର ହୋଇଯାଇଛି ମାନେ ଆଉ ଏଥିରେ ବି ଓପିରେ ବହୁତ କମ୍ ମାର୍କ ରଖୁଛନ୍ତି ଆଶା ମାନେ ନାହିଁ ହେବାର ଏଇଭଳିଆ କ୍ୟାଣ୍ଡିଡେଟ୍ ଯେଉଁମାନେ କିଛି ନାହିଁ ପଜିଟିଭ୍ ରୁହନ୍ତୁ ଏକ୍ସାଇଜ୍ କନେଷ୍ଟବଳ ଆସିବ ତା ପାଇଁ ଏବେଠୁ ପଢ଼ିବି ମନେ ରଖନ୍ତୁ ଏକ୍ସାଇଜ୍ କନେଷ୍ଟବଳକୁ କଣ୍ଡକ୍ଟ କରେ ଓ ଟ୍ରିପଲ୍ ଆସିଛି। ଯଦି ଆପଣ ଏବେଠାରୁ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଲାଗୁଛନ୍ତି ତ ଏବେଠି ଲାଗିଯାଆନ୍ତୁ ଡେଲି ପ୍ରାକ୍ଟିସ୍ କରନ୍ତୁ ସ୍କୋର ଟିକିଏ ରଖିଦେଲେ ହୋଇଯିବ ବେଶୀ ବି ଏକ୍ସାଇଜ୍ କଣ୍ଟ୍ରୋଲ୍ କଟ୍ ଅଫ୍ ଯାଏନି ଏଇଟା ହେଲା କଥା। ଆଉ ଦେଖନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶା ବାହାରେ ପ୍ରିପେୟାର୍ ହେଉଛନ୍ତି କମ୍ପାନୀରେ ରହୁଛନ୍ତି ଚାକିରି ଗୋଟେ କରିବାର ଇଚ୍ଛା ଅଛି
ସେମାନେ କ'ଣ କରିବେ ନା, ବାହାରେ ରୁହନ୍ତୁ କିଛି ମତଲବ ନାହିଁ, ଚାକିରି ଯଦି କରାଯାଇଛି ଯଦି ଆପଣ ସେଇଠି ବି ପ୍ରାକ୍ଟିସ୍ କରି ପଢ଼ିକି ଆପଣ ଚାକିରି କରିପାରିବେ। ଏମିତି କାହିଁକି ନା ବହୁତ ସାରା ଏକ୍ଜାମ୍ପଲ୍ ମୁଁ ଦେଖିଛି, ମାନେ ବାହାରେ ରହିକି ବି, ଏବେ ଗୋଟେ କ୍ୟାଣ୍ଡିଡେଟ୍ ମୁଁ ଦେଖିଥିଲି ବାଲେଶ୍ୱରରୁ, ସେ କ୍ୟାଣ୍ଡିଡେଟ୍ ବାଙ୍ଗଲୋରରେ ରହି ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲା, ବଟ୍ ସେଇଠି ରହିକି ବି ସେ ଏକ୍ସାଇଜ୍ କନଷ୍ଟ୍ରୋଲ୍ କ୍ଲିୟର୍ କରିଦେଲେ। ସୋ ଏମିତି ଆପଣ ବି କ୍ଲିୟର୍ କରିପାରିବେ, କିଛି ବଡ଼ କଥା ନୁହଁ। ଖାଲି ଡେଲି ଦିନକୁ ଟିକେ ରିଟିନ୍ ପାଇଁ 2 ଘଣ୍ଟା ଦେଖିଦେଲେ ହେବ, ଆଉ ଫିଜିକାଲରେ ଟିକେ ପ୍ରାକ୍ଟିସ୍ ରଖନ୍ତୁ। ଯେଉଁମାନେ ବାହାରେ ରହିଛନ୍ତି ବି କମ୍ପାନୀରେ କାମ କରୁଛନ୍ତି, ସେମାନେ ବି କ୍ଲିୟର୍ କରିଦେବେ, କିଛି ବଡ଼ କଥା ନୁହଁ, ଯେଉଁଠି ରହିଲେ ବି କାମ ହେବ। ତ ଏଇଟା ଥିଲା ମୁଁ ଆପଣମାନଙ୍କୁ କହି ରଖୁଛି, ଫିଜିକାଲକୁ ଆପଣ 15ରୁ 25 ଦିନ ଟାର୍ଗେଟ୍ ରଖି ଚାଲନ୍ତୁ, ଆଉ ରେଡ଼ି ରହନ୍ତୁ।